Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁରଭିର ଯେଉଁଟା ୱାର୍ଲଡ଼ କୁଇଜ୍ ଅଛି, 11th 12th ମାନଙ୍କ ପାଇଁ ଉଦ୍ଦିଷ୍ଟ, ବରିଷ୍ଠମାନଙ୍କ ପାଇଁ। ତେବେ ବିଶ୍ୱର ଇତିହାସ ଏବଂ ସଂସ୍କୃତି ଉପରେ ପ୍ରଶ୍ନ। ବିଶ୍ୱର ପ୍ରଥମ ସଭ୍ୟତା କ'ଣ? ବିଶ୍ୱର ପ୍ରଥମ ସଭ୍ୟତା ହେଲା ସୁମେରୀୟ ସଭ୍ୟତା ବା ସୁମେରିଆନ୍ ସିଭିଲାଇଜେସନ୍। ମିଶରର ପିରାମିଡ଼ କାହାଙ୍କ ସମାଧିସ୍ଥଳ? ମିଶରର ପିରାମିଡ଼ ଫାରୋମାନଙ୍କର ସମାଧିସ୍ଥଳ। ବିଶ୍ୱର ପ୍ରଥମ ଗଣତନ୍ତ୍ର କେଉଁଠି ଗଠିତ ହୋଇଥିଲା? ବିଶ୍ୱର ପ୍ରଥମ ଗଣତନ୍ତ୍ର ଆଥେନ୍ସ, ଗ୍ରୀସରେ ଗଠିତ ହୋଇଥିଲା। ପୁନର୍ଜୀବନ ଆନ୍ଦୋଳନ ବା ରେନେସା ତାକୁ କୁହାଯାଏ, କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହା ଇଟାଲୀରେ ଆରମ୍ଭ ହୋଇଥିଲା। ଆଇଫିଲ୍ ଟାୱାର କେଉଁ ଦେଶର ପରିଚୟ? ଆଇଫିଲ୍ ଟାୱାର କେଉଁଠି ଅଛି ନା, ସେଇଟା ଅଛି ଆମର ଫ୍ରାନ୍ସରେ। ବିଶ୍ୱର ପ୍ରଥମ ଛାପାଖାନା କେଉଁ ଜଣେ ଆବିଷ୍କାର କଲେ? ବିଶ୍ୱର ପ୍ରଥମ ଛାପାଖାନା ଜୋହାନ୍ସ ଗୁଟେନବର୍ଗ, ଯିଏକି ଜର୍ମାନୀର ଲୋକ, ସେ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୀନର କିଙ୍ଗଫୁସିୟସ୍ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଚୀନର କିଙ୍ଗଫୁସିୟସ୍ ଦାର୍ଶନିକ ଥିଲେ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଲା? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପ୍ରଥମେ ବ୍ରିଟେନ ବା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଆମେରିକାନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କେବେ ଘଟିଥିଲା? ଆମେରିକାନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1776 ବା 1776ରେ ଘଟିଥିଲା। ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ଘଟିଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ 1789ରେ ଘଟିଥିଲା, 1789ରେ। ବିଶ୍ୱର ପ୍ରଥମ ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର କିଏ ପାଇଥିଲେ? ସୁଲି ପ୍ରୁଥୋମ୍, ଯିଏକି ଫ୍ରାନ୍ସର। 1901ରେ ଆମର ନୋବେଲ ପୁରସ୍କାର ଆରମ୍ଭ ହୋଇଥିଲା ଲିଟରେଚରରେ, ସୁଲି ପ୍ରୁଥୋମ୍ ପାଇଥିଲେ, ଯିଏକି ଫ୍ରାନ୍ସର ବ୍ୟକ୍ତି। ରସିଆନ୍ ରିଭଲ୍ୟୁସନ୍ କେବେ ଘଟିଥିଲା? ରସିଆନ୍ ରିଭଲ୍ୟୁସନ୍ 1917 ବା 1917ରେ ଘଟିଥିଲା। ୱାର୍ଲଡ଼ ୱାର୍ ୱାନ୍ କେବେ ଆରମ୍ଭ ହୋଇଥିଲା? ୱାର୍ଲଡ଼ ୱାର୍ ୱାନ୍ ଆପଣମାନଙ୍କର 1914ରେ ଆରମ୍ଭ ହୋଇଥିଲା। ୱାର୍ଲଡ଼ ୱାର୍ ଟୁ କେବେ ଆରମ୍ଭ ହୋଇଥିଲା ନା, ୱାର୍ଲଡ଼ ୱାର୍ ଟୁ 1939ରେ ଆରମ୍ଭ ହୋଇଥିଲା। କୋଲ୍ଡ ୱାର୍ କାହାଙ୍କ ମଧ୍ୟରେ ହୋଇଥିଲା? ଆମେରିକା ଏବଂ ୟୁଏସ୍ ମଧ୍ୟରେ, ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ ମଧ୍ୟରେ ହୋଇଥିଲା କୋଲ୍ଡ ୱାର୍ ସଂଗଠିତ। ତେବେ ୟୁଏସ୍ଏ ଏବଂ ୟୁଏସ୍ଏସ୍ଆର୍ର ଫୁଲ୍ ଫର୍ମ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେଲସନ୍ ମାଣ୍ଡେଲା କେଉଁ ଦେଶରେ ଅପାର୍ଥାଇଡ୍ ବିରୋଧରେ ସଂଗ୍ରାମ କରିଥିଲେ? ନେଲସନ୍ ମାଣ୍ଡେଲା ଦକ୍ଷିଣ ଆଫ୍ରିକାରେ ସଂଗ୍ରାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଚୁ ପିଚୁ କେଉଁ ଦେଶରେ ଅବସ୍ଥିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଚୁ ପିଚୁ କେଉଁଠି ଅଛି ନା, ପେରୁରେ ଅବସ୍ଥିତ। ପେରୁର capital Lima. Statue of liberty କେଉଁ ସହରରେ ଅଛି? ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆପଣମାନଙ୍କର ନ୍ୟୁୟର୍କରେ ଅଛି, ଯିଏକି ଆମେରିକାରେ ଅବସ୍ଥିତ। ଗ୍ରେଟ୍ ୱାଲ୍ କେଉଁ ଦେଶରେ ଅଛି? ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଏଇଟା ସବୁଠୁ ପ୍ରସିଦ୍ଧ, ଚାଇନାରେ ଅଛି। ତାଜମହଲ କ'ଣର ପ୍ରତୀକ? ତାଜମହଲ ହେଲା ସିମ୍ବଲ ଅଫ୍ ଲଭ୍ ବା ପ୍ରେମର ପ୍ରତୀକ। ତାକୁ କିଏ ନିର୍ମାଣ କରିଥିଲେ? ଶାହାଜାହାନ ନିର୍ମାଣ କରିଥିଲେ, ମମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ତେବେ ଏଇ ଥିଲା important question art and culture ଉପରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆର ପରବର୍ତ୍ତୀ ପାର୍ଟ ମୁଁ ମଧ୍ୟ ନେଇ ଆସିବି। ଧନ୍ୟବାଦ।